କୋଭିଡ୍ କେଳେଙ୍କାରୀକୁ ସବୁଦିନ ପାଇଁ ଲିଭାଇବାକୁ ନେଲେ କି ନିଆରା ସାହାରା, ପୋଡ଼ିଦେଲେ କି କେଳେଙ୍କାରୀ କରି କିଣିଥିବା କୋଟି କୋଟି ଟଙ୍କାର କୋଭିଡ୍ ସାମଗ୍ରୀ? ସରକାରଙ୍କ ଔଷଧ ଗୋଦାମରେ ନିଆଁ ଲାଗିଲା ନା ଲଗାଇଦେଲେ? ଔଷଧ ଗୋଦାମର ନିଆଁରୁ ବାହାରୁଥିବା ଏ ପ୍ରଶ୍ନକୁ ନେଇ କାହିଁକି ଚୁପ୍ ସ୍ୱାସ୍ଥ୍ୟ ବିଭାଗ? କେତେ ଟଙ୍କାର କୋଭିଡ୍ ସାମଗ୍ରୀ ନଷ୍ଟ ହେଲା ଓ କାହିଁକି ନିଆଁ ଲାଗିଲା, ସେ ନେଇ ଅଛି କି ଉତ୍ତର? ନାଉ ଟେଲ୍ ମି, ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର, କୌଣସି ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ଏମିତି ଗୋଟେ ସିଙ୍ଗଲ ଉଦାହରଣ ଆପଣ ଦେଇପାରିବେ ଯେଉଁଠି ଗୋଟେ ରାଜ୍ୟରେ ଅଧିକାରୀ ବ୍ଲାଙ୍କ ଚେକ୍ ଦେଇକରି ଗୋଟେ ସପ୍ଲାୟର ପାଖକୁ ପଠାଇଛି? ତାମିଲନାଡ଼ୁରୁ କିଣିଥିବା 16 ଟଙ୍କିଆ ମାସ୍କ ଓ ଚଢ଼ା ଦରରେ କିଣିଥିବା ପିପି କିଟ୍ ଥିଲା କି ଏହି ଗୋଦାମରେ? ଦେଖନ୍ତୁ ମୋ ସହ ପ୍ରଶ୍ନକାଳ ପୋଡ଼ିଦେଲେ କୋଭିଡ୍ କେଳେଙ୍କାରୀ, ଆଜି ରାତି 8:30।